ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡ ଅଧୀନ ଦେଉଳି ରେଞ୍ଜର ନୂଆଗାଁ ଅଞ୍ଚଳରେ ଭାଲୁ ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଜଙ୍ଗଲରୁ ଏକ ଭାଲୁ ଆସି ଗ୍ରାମରେ ପଶିବାରୁ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭାଲୁକୁ ଦେଖି ଗାଁ ଲୋକମାନେ ଭୟଭୀତ ହୋଇ ଦୌଡ଼ିବା ସମୟରେ ଭାଲୁଟି ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଆକ୍ରମଣ କରିଥିଲା। ଆହତମାନଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଭାଲୁଟି ଏକ ଲେମ୍ବୁ ବଗିଚାରେ ଲୁଚି ରହିଥିବା ଜଣାପଡ଼ିବା ପରେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭାଲୁଟିକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ, ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ଶିମିଳିପାଳର ଏନିମାଲ ରେସ୍କ୍ୟୁ ଟିମ୍ ଓ ପ୍ରାଣୀ ଚିକିତ୍ସକ ପହଞ୍ଚି ଭାଲୁଟିକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି।